ସ୍ୱାଧୀନତାର 77 ବର୍ଷ ପରେ ବି ମୋବାଇଲ ନେଟୱର୍କରୁ ବଞ୍ଚିତ ଅଞ୍ଚଳବାସୀ। ନେଟୱର୍କ ପାଇଁ କରିବାକୁ ପଡୁଛି ସଂଘର୍ଷ। ଫୋନ କଲ ପାଇଁ କେତେବେଳେ ଗଛ ଉପରେ ଚଢିବାକୁ ପଡୁଛି ତ କେତେବେଳେ 5 କିଲୋମିଟର ଯାଏ ଚାଲୁଛନ୍ତି ଲୋକେ। ଏପରିକି ବାଉଁଶ ଉପରେ ଫୋନ ରଖି ନେଟୱର୍କ ପାଇଁ କରୁଛନ୍ତି ପ୍ରୟାସ। ଆମେ କହୁଛୁ କଟକ ଜିଲ୍ଲା ନରସିଂହପୁର ବ୍ଲକ ଓଲବ ପଞ୍ଚାୟତର କଥା। ଓଲବରେ 12 ଗ୍ରାମର ପାଖାପାଖି 1500 ଜନସାଧାରଣ ବସବାସ କରୁଥିବା ବେଳେ ନେଟୱର୍କ ସମସ୍ୟା ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଫୋନ ତ ସମସ୍ତଙ୍କର ଅଛି କିନ୍ତୁ ଫୋନ ଚାଲୁନି, କାହିଁକି ନା ନେଟୱର୍କ ଠିଆ ହେଇଛି ହେଲେ ନେଟୱର୍କ ଚାଲିନି, ତେଣୁକରି ଅସୁବିଧା ହେଉଛି ଲୋକଙ୍କର। ବିଧାୟକ ଥିଲେ ପୂର୍ବତନ ବିଧାୟକ ଦେବୀ ଭାଇନା, ତାଙ୍କୁ ବି ବହୁତ କୁହାହେଇଛି, ତେଣୁକରି ସେ ବି ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କେବେ ସୁଦ୍ଧା ହେଇପାରିନି। ଏଇଟା ଆମର ନେଟୱାର୍କ ବହୁତ ପ୍ରୋବ୍ଲେମ୍ ରହୁଛି, ଯାହାକି ରାତି ଅନ୍ଧାରେ ହାଫ୍ କିଲୋମିଟର ଆସିଲେ କଲ୍ କରିବାକୁ ପଡ଼ୁଛି, ନଚେତ 4-5 କିଲୋମିଟର ଯିବାକୁ ପଡ଼ୁଛି। ଆମ୍ବୁଲାନ୍ସ ଫୋନ୍ କରିବାକୁ ହେଲେ ଯିବାକୁ ପଡ଼ୁଛି 4-5 କିଲୋମିଟର, ତାପରେ ଯୋଗାଯୋଗ ହେଉଛି, ନହେଲେ ଯୋଗାଯୋଗ ଏଇଠି ହେଇପାରୁନି। ମୋବାଇଲ ନେଟୱାର୍କ ନଥିବାରୁ ବିକାଶଠୁ ଦୂରରେ ରହିଛି ଏହି ଅଞ୍ଚଳ। ପିଲାମାନେ ଅନଲାଇନ୍ ପାଠ ପଢ଼ିବାରୁ ହେଉଛନ୍ତି ବଞ୍ଚିତ। ଏପରିକି ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ ସେବା ହେଉ କି ଅଗ୍ନିଶମ ବାହିନୀ କି ଜନନୀ ଏକ୍ସପ୍ରେସ୍, ଜରୁରୀ ସେବା ପାଇଁ ସଂଘର୍ଷ କରୁଛନ୍ତି ଅଞ୍ଚଳବାସୀ। ନେଟୱାର୍କ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ଫଳ ଶୂନ ରହିଛି। ନରସିଂହପୁର ବ୍ଲକଠୁ ଅଳ୍ପ ଦୂରରେ ରହିଛି ପର୍ଯ୍ୟଟନସ୍ଥଳୀ ଦେଓଝର ଓ ଡାବରଖୋଲ ଜଳପ୍ରପାତ। ଏଠାରେ ପର୍ଯ୍ୟଟକଙ୍କ ରାତ୍ରିଯାପନ ପାଇଁ ପ୍ରକୃତି ଭବନ ମଧ୍ୟ ରହିଛି, କିନ୍ତୁ ନେଟୱାର୍କ ସୁବିଧା ନଥିବାରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ଏନେଇ ବିଡିଓଙ୍କୁ ଅବଗତ କରାଇବାରୁ ତୁରନ୍ତ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଠି ବସିକି ନେଟ୍ ଫେଟ୍ ଚଲେଇବୁ, ଆଉ ଅର୍ଜେଣ୍ଟ ଫର୍ଜେଣ୍ଟ ଯଦି କାହାର କ'ଣ ହେଲା ବୋଲେ ଫୋନ୍ କରିବାକୁ ହେଲେ ଆସିକି ବସିବାକୁ ପଡ଼ିବ, ନହେଲେ ଘଟି ଠିକ ଯିବାକୁ ପଡ଼ିବ। ସରକାର ବି ଏହା କହୁଛି ଟାୱାର ଫାୱାର ଟିକେ ବେଗେ ଛାଡ଼ିବେ, ଆଉ ଯାହା ଅର୍ଜେଣ୍ଟ ଫର୍ଜେଣ୍ଟ ହେଲେ କିନା ଫୋନ୍ ଫାନ୍ ଟିକେ କରିବାକୁ ଅସୁବିଧା ହେଉଛି, ନେଟୱାର୍କ ଟିକେ ଝାଡ଼ିଲେ କିନା ସୁବିଧା ହୁଅନ୍ତା ଆମକୁ। ଏଇଠି ଡିଓଜେର ୱାଟରଫଲ୍ ବୁଲିବା ପାଇଁ ଆସିଛୁ ଆମେ, କାଲିରୁ ବାହାରିଲୁ ନେଟ୍କୁ, କିନ୍ତୁ ଏଇଠି ଟିକେ ଅସୁବିଧା ଆମର କ'ଣ ହେଉଛି ବୋଇଲେ କିଛି ନାଇଁ ବୋଲି ଗୋଟେ ଘଣ୍ଟାଟେ ଆମେ ଚେଷ୍ଟା କରୁଛୁ ନେଟୱାର୍କ ପାଇଁ। ସମସ୍ତେ ଲୋକ କହିଲେ କି ଏଠି ବାଉଁଶ ପୋତା ହେଇଛି, ସେଠି ଯାଇକି ବସିଲେ କ'ଣ ନେଟୱାର୍କ ଆସିବେ ବୋଲିକି ଆମ ଘରେ ଟିକେ କଲ୍ କରି ସୁବିଧା ସୁବିଧା କହିବାର ଅଛି ବୋଲିକି ଆମ ଏଇଠି ଅଛି ହିନ୍ଦୀ ବୋଲିକି। ବିଏସ୍ଏନ୍ଏଲ୍ ର ଯିଏ ହେଡ୍ ଅଛନ୍ତି, ଡିଷ୍ଟ୍ରିକ୍ଟ ହେଡ୍ ଅଛନ୍ତି, ସେ ଅଲରେଡ଼ି ଆମକୁ ଆସୁରାନ୍ସ ଦେଇଛନ୍ତି କି ୱିଦିନ୍ ଆମେ ଗୋଟେ ମନ୍ଥ ଭିତରେ ତାକୁ ଅପରେସନାଲାଇଜ୍ କରିବେ ବୋଲି ସେ ଆସୁରାନ୍ସ ଦେଇଛନ୍ତି। ଆମେ ବି ଆମ ତରଫରୁ ଚେଷ୍ଟା କରୁଛୁ କେମିତି ସେଠି ନେଟୱାର୍କ ହେଲେ ଲୋକଙ୍କ ଯିବା ଆସିବା ଟିକେ ସୁବିଧା ହୁଅନ୍ତୁ, କାରଣ ସେ ଏରିଆରେ ପ୍ରାୟ ଗୋଟେ ଟୁରିଷ୍ଟ ସ୍ପଟ୍ ରହୁଛି, ବହୁତ ଲୋକ ଯିବା ଆସିବା କରନ୍ତି, ତ ଆମେ ବି ଆମ ସାଇଡ଼ରୁ ଚେଷ୍ଟିତ ଅଛୁ କି ଯେମିତି ଅତି ଶୀଘ୍ର ସେଠି ମାନେ ନେଟୱାର୍କଟା ଆସିବ, ଲୋକଙ୍କ ସୁବିଧା ହେଇପାରିବ। ତେବେ ଓଲବ ପଞ୍ଚାୟତବାସୀଙ୍କୁ କେବେ ମିଳିବ ମୋବାଇଲ ନେଟୱାର୍କ, ବିଡିଓଙ୍କ ପ୍ରତିଶ୍ରୁତି କେବେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ନରସିଂହପୁରରୁ ଲିଟୁନ ବରାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।